ବିଲେଇ ମାଉସୀ ଶୋଇଛି ଏଠି। ହେଉଛି ବ୍ରହ୍ମ କମଳ ଗଛ, କେତେ ବଢ଼ିଆ ହେଇଛି। ବିଲେଇ ମାଉସୀ, ଆମର ବିଲେଇ ମାଉସୀ ମରିଗଲାଣି ଗଛ ଯାକ, ଡାଳିମ୍ବ ଗଛ ଯାକ। ଏ ହେଉଛି ଅଙ୍ଗୁର ଗଛ, ପୁରା ଘାସ ହେଇକିରି ଅଛି, କହଣିଲାଣି। ଏଇଟା କି ଗଛ? ଆମ ତ ଓଡ଼ିଶାରେ ଏ ଯାକ ହୁଏନି। ଦେଖିପାରୁଥିବେ ଗଛ ଯାକ କ'ଣ, ସେଉ ଗଛ ଲଗେଇଛି ସେଇଟା ଗୋଟେ, ଆଉ ଗୋଟେ ଏଇଟା କେତେ ବଡ଼ ହେଇଲାଣି ଏ ଗଛଟା, ତା ମୂଳ ଏଇଟା ହେଲେ ବଡ଼ ହେଇଲାଣି, ଫଳ ଆସିବ ବୋଧେ, କେତେ ବଡ଼ ହେଲାଣି। ଦେଖିବା ଓଡ଼ିଶାରେ ହେଉନି ବୋଲି କହୁଛନ୍ତି, ମୁଁ ଟ୍ରାଏ କରିଛି ଏ ଫୁଲ ଗଛ ଲଗେଇବା ପାଇଁ, ଫଳେଇକି ଦେଖେଇବି। ମୁଁ ଟିକେ ଯତ୍ନ ନେଇପାରୁନି, ସବୁ ଏମିତି ବାଡ଼ି ଅଳିଆ ହେଇକି ପଡ଼ିଛି। ଲଗେଇଛି ଅଙ୍ଗୁର ଏପଲ ଗଛ, ଆମ୍ବ ଗଛ ବି ଲଗେଇଛି। ଦେଖନ୍ତୁ କେତେ ବଉଳ ଆସିଛି, ସବୁ ଫୁଲ, ସବୁ ଆମ୍ବ ଫୁଲ ଆସିଛି। ଘରୁ ଆସିନଥିଲା, ଏ ବର୍ଷ ସବୁ ଆସିଛି ଆମ୍ବ ଫୁଲ, ସୁପର ଯାହା ଅଧିକ ଆସିଛି। କେତେ ଆମ୍ବ ଫୁଲ ଆସିଛି। ଏଇଟା ଗୋଟେ ସେଉ ଗଛ, ପୁରା ବଣ ହେଇକି ଅଛି, ମୁଁ ସଫା କରିପାରୁନି। ଏଇଟା ବି ମୂଳରୁ କହଳିଛି, ଦୁଇଟା ଡାଳି ବାହାରିଛି। ଏଇଟା ବି ଏତେ ବଡ଼ ହେଲାଣି। ଦେଖିବା ଟ୍ରାଏ କରିଛି ଫଳୁଛି କି ନାହିଁ ଆମ ଓଡ଼ିଶାରେ, ଫଳେଇକି ଦେଖେଇବି। ନିଶ୍ଚୟ ତାର ଯତ୍ନ ନେବା, ଫଳିବ। ଆଉ ଗୋଟେ ଏଇଟା ଡାଳିମ୍ବ ଗଛ ଲଗେଇଛି, ଆଉ ଗୋଟେ ସେଉ ଗଛ ଗୋଟେ, ଏଇଟା ଖରା ହେଉଛି ଜଣା ପଡ଼ୁନି। ଏଇଟା ବାନାନା ଲାଗିଛି, ଆଉ ଏଠି ଏତିକି ସେଟା ଲେମ୍ବୁ ଗଛ, ସେବ, ପୁରା ଆମ ବାଡ଼ିଟା ପୁରା ନଟି ବଣ ହେଇକିରି ଅଛି। ସଫା କରିବା ଏଥର।